ପରବର୍ତ୍ତୀ ଖବରକୁ ଯିବା। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ବହୁ ରାଜ୍ୟର ବିଜେପି ସଭାପତି ପଦାଧିକାରୀ ସାମିଲ ହୋଇଛନ୍ତି। ସେପରି ଦଳର ସମସ୍ତ ମହାସଚିବ, ସାଧାରଣ ସମ୍ପାଦକ, ମୁଖପାତ୍ର, ସାଂଗଠନିକ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବୈଠକରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ସହ ସଂଗଠନ ମହାମନ୍ତ୍ରୀ ଅମିତାଭ ଚକ୍ରବର୍ତ୍ତୀଙ୍କ ସମେତ ଜାତୀୟ ସମ୍ପାଦକ ସୁରେଶ ପୂଜାରୀ ଯୋଗ ଦେଇଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କର 4 ବର୍ଷ ପୂରଣ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ଆଗକୁ କିଛି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ତେଣୁ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଲାଗି ଏ ବୈଠକ ବସିଛି। ମୋଦି ସରକାରଙ୍କର 4 ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କ ସମ୍ମୁଖରେ ସଫଳତା ରଖିବା ନେଇ ଅମିତ ଶାହା ଦଳୀୟ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ମେ 17 ତାରିଖରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଦେଖନ୍ତୁ, ପ୍ରତି 3 ମାସରେ ଥରେ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହୁଏ। ବିଭିନ୍ନ କାରଣରୁ, ବିଭିନ୍ନ ନିର୍ବାଚନ ଥିବାର କାରଣରୁ ସେ ବୈଠକଟା ବିଗତ ଦିନରେ ହୋଇପାରିନଥିଲା। ସେଥିପାଇଁ ପଦାଧିକାରୀଙ୍କର ବୈଠକ ଡକା ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ କେଉଁଭଳି ଭାବରେ ରଚନାତ୍ମକ, ଆନ୍ଦୋଳନାତ୍ମକ ଏବଂ ସଂଗଠନାତ୍ମକ କାର୍ଯ୍ୟକଳାପକୁ ଆଗେଇ ନେବାର ଆବଶ୍ୟକତା ଅଛି, ସେ ଭିତରେ ଅତୀତର ସମୀକ୍ଷା ହୋଇକରି ଆଗାମୀ ଦିନ ପାଇଁ କାର୍ଯ୍ୟ ଯୋଜନା ତିଆରି ହୋଇଥାଏ ଏବଂ ସେ ଉପରେ ଆଜି ଚର୍ଚ୍ଚା। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ନେଇ ବିଜେପି ମହିଳା ମୋର୍ଚ୍ଚାର ପ୍ରେସ୍ ମିଟ୍। ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ନେଇ ଆସନ୍ତା ମେ 17ରୁ 29 ତାରିଖ ଯାଏ ମହିଳା ସୁରକ୍ଷା ଯାତ୍ରା କରିବ ବିଜେପି। ସୁରକ୍ଷା ଯାତ୍ରା ସମୟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଲୋକଙ୍କୁ ସଚେତନ କରାଯିବ। ଏଥିସହ 1 କୋଟି ପରିବାର ପାଖରେ ପହଞ୍ଚିବ ବିଜେପି ମହିଳା ମୋର୍ଚ୍ଚା। ଏହି ଅବସରରେ 11 ଦିନରେ 450 ସଭା କରିବ ବିଜେପି ମହିଳା ମୋର୍ଚ୍ଚା। ପ୍ରଥମ ଦିନରେ କାକଟପୁରରେ ପ୍ରଭାତୀ ପରିଡ଼ା ସଭା କରିବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ନିର୍ଯାତନାର ଶିକାର ହେଉଛନ୍ତି, ଧର୍ଷଣ ବଳାତ୍କାରର ଶିକାର ହେଉଛନ୍ତି ଓଡ଼ିଶା ଆଜି ମହିଳାଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଆଉ ହେଇକିରି ନାହିଁ। ତେଣୁ ଏସବୁର ପ୍ରତିବାଦ କରିବା ପାଇଁ ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ବାହାର କରିବ। 1 ଲକ୍ଷ 1 କୋଟି ପରିବାରକୁ ମହିଳା ସୁରକ୍ଷା ଯାତ୍ରାର ବାର୍ତ୍ତା, ମହିଳାମାନଙ୍କର ସଚେତନତା ଏବଂ ମହିଳାଙ୍କର ଏ ଦୁର୍ବିସହ ପରିସ୍ଥିତି ପାଇଁ ଦାୟୀ ହୋଇଥିବା ସରକାର ବା ନେତୃତ୍ୱଙ୍କର ମୁଖା ଖୋଲିବା ପାଇଁ ଏ ଯାତ୍ରା। ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେବା ପରେ ଚଳଚଞ୍ଚଳ କଂଗ୍ରେସ ଭବନ। ଦୀର୍ଘଦିନ ପରେ କଂଗ୍ରେସରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ, କାଉନ୍ସିଲର, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚଙ୍କ ସମେତ ବହୁ ବ୍ୟକ୍ତି କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସର ବିଚାରଧାରାକୁ ଆକର୍ଷିତ ହୋଇ ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଶପଥ ନେଇଛନ୍ତି। ଦଳରେ ସେମାନଙ୍କୁ ସ୍ୱାଗତ କରିଛନ୍ତି ପିସିସି ସଭାପତି। ତେବେ ନିର୍ବାଚନକୁ ନଜର ରଖି ଏଭଳି ମିଶ୍ରଣ ପର୍ବ କି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ପଟ୍ଟନାୟକ। 1000+ ବିଜେଡି କର୍ମୀ, କାଉନ୍ସିଲର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ପୂର୍ବତନ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବାଙ୍କୀ ନିର୍ବାଚନ ମଣ୍ଡଳୀର ଆଜି କଂଗ୍ରେସ ଦଳ ସହିତ ସାମିଲ ହେଲେ। କଂଗ୍ରେସ ଦଳ ତରଫରୁ ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବହୁ ଲୋକ ଆମର ଯେଉଁ ବିଚାରଧାରା, ସେ ବିଚାରଧାରାକୁ ଆକର୍ଷିତ ହୋଇ ଆସୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ମାନ୍ୟବର ସଭାପତି ଏବଂ ଯେଉଁମାନେ ଆମର ଦିଲ୍ଲୀର ମାନ୍ୟବର ନେତୃମଣ୍ଡଳୀ ଆସୁଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ ମଧ୍ୟ ତାଙ୍କୁ କରିଛି ଯେ ସେମାନେ ମୋତେ ଗୋଟେ ସମୟ ଦେବେ ଏବଂ ସେଠାରେ ଆହୁରି ବହୁ ଲୋକ ମିଶିବେ ବାଙ୍କୀ।